ପ୍ରଶ୍ନ 1। ଭାରତର ବୃହତ୍ତମ ଜିଲ୍ଲାର ନାମ କ'ଣ? ଅପସନ୍ ଏ ଇନ୍ଦୋର, ଅପସନ୍ ବି ବିଶାଖାପାଟନମ, ଅପସନ୍ ସି କଟକ, ଅପସନ୍ ଡି ମଧୁରାଇ। ଉତ୍ତର ହେଲା ଅପସନ୍ ବି ବିଶାଖାପାଟନମ। ପ୍ରଶ୍ନ 2। ଭାରତର ଜାତୀୟ ବୃକ୍ଷର ନାମ କ'ଣ? ଅପସନ୍ ଏ ବରଗଛ, ଅପସନ୍ ବି ଦେବଦାରୁ, ଅପସନ୍ ସି ଆମ୍ବ ଗଛ, ଅପସନ୍ ଡି ବାଉଁଶ ଗଛ। ଉତ୍ତର ହେଲା ଅପସନ୍ ଏ ବରଗଛ। ପ୍ରଶ୍ନ 3। ଶାନ୍ତିଦୂତ କାହାକୁ କୁହାଯାଏ? Option A Gopabandhu Das, option B Madhusudan Das, option C Lal Bahadur Shastri, option D Upendra Bhanja. ଉତ୍ତର ହେଲା ଅପସନ୍ ସି ଲାଲ ବାହାଦୁର ଶାସ୍ତ୍ରୀ। ପ୍ରଶ୍ନ 4। ଇଡେନ୍ ଗାର୍ଡେନ୍ ଷ୍ଟାଡିୟମ କେଉଁ ସହରରେ ଅଛି? ଅପସନ୍ ଏ କଲିକତା, ଅପସନ୍ ବି ମୁମ୍ବାଇ, option C Chennai, option D Hyderabad. ଉତ୍ତର ହେଲା ଅପସନ୍ ଏ କଲିକତା। ପ୍ରଶ୍ନ 5। ଆମ ଦେଶରେ ଶିକ୍ଷକ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 30, ଅପସନ୍ ବି ନଭେମ୍ବର 14, ଅପସନ୍ ସି ସେପ୍ଟେମ୍ବର 5, ଅପସନ୍ ଡି ଅକ୍ଟୋବର 2। ଉତ୍ତର ହେଲା ଅପସନ୍ ସି ସେପ୍ଟେମ୍ବର 5। ପ୍ରଶ୍ନ 6। ମହାତ୍ମା ଗାନ୍ଧୀଙ୍କ ପୂର୍ବ ନାମ କ'ଣ ଥିଲା? Option A Mohandas, option B Mohandas Karamchand, option C Mohandas Gandhi, option D Mohandas Karamchand Gandhi. ଉତ୍ତର ହେଲା ଅପସନ୍ ଡି ମୋହନଦାସ କରମଚାନ୍ଦ ଗାନ୍ଧୀ। ପ୍ରଶ୍ନ 7। ଉତ୍କଳ ଭାରତୀ କାହାକୁ କୁହାଯାଏ? ଅପସନ୍ ଏ କୁନ୍ତଳା କୁମାରୀ ସାବର, option B Ramadevi, option C Pratibha Ray, option D mother Teresa. ଉତ୍ତର ହେଲା ଅପସନ୍ ଏ କୁନ୍ତଳା କୁମାରୀ ସାବର। ପ୍ରଶ୍ନ 8। ନନ୍ଦନକାନନ ଚିଡ଼ିଆଖାନା କେଉଁ ରାଜ୍ୟରେ ଅଛି? Option A Gujarat, option B Odisha, option C Tamil Nadu, option D Andhra Pradesh. ଉତ୍ତର ହେଲା ଅପସନ୍ ବି ଓଡ଼ିଶା।